ହାଇ ଗାଇସ୍, ରାଧେ ରାଧେ। ଆଜି ମାଣବସା ଗୁରୁବାରରେ ତୃତୀୟ ପାଳି। ତ ସକାଳୁ ଉଠିକିରି ମୁଁ ଦେଖନ୍ତୁ ଏମିତି ସବୁ। ଏଇଠି ତ ବେଙ୍ଗଲୋରରେ ଗେରୁ ତ ମିଳୁନି, ରଙ୍ଗମାଟି ଯେଉଁଟା କହୁଛନ୍ତି, ତ ସେଇଟା ମୁଁ ହଳଦୀରେ ହିଁ ସବୁ ଗୋଲ ବୁଲେଇ ଦେଇଥିଲି। ଏବେ ଝୋଟି ସବୁ ଦେଇଦେଲି। ମହାପ୍ରଭୁକୁ ଭଲ ଭାବରେ ଏଠି ସଜାସଜି କରିଦେଉଛି। ଯେହେତୁ ମାମା ଗାଁରେ ବସେଇଛନ୍ତି ମାଣ, ମୁଁ ଏଠି ମା ଲକ୍ଷ୍ମୀଙ୍କର ଫଟୋରେ ହିଁ ସବୁ ସଜାସଜି କରିକିରି, ଡେକୋରେସନ୍ କରିକିରି ବସେଇ ଦେଇଛି। ଶଙ୍ଖ ଫଙ୍ଖ ଟିକେ ବଜେଇ ଦେଉଛି। ଆଉ କେମିତି କ'ଣ ହେଇଛି ଫ୍ରେଣ୍ଡସ୍, ମୋତେ କମେଣ୍ଟ ନିହାତି ଭାବରେ ଜଣେଇବେ। ଦେଖନ୍ତୁ, ମୁଁ ଏବେ ବାଳ ଭୋଗ କରିଦେଉଛି। ସକାଳୁ ଟିକେ ବାଳ ଭୋଗ କରିଦେଉଛି। ସକାଳେ ବାଳ ଭୋଗ ଦହି ମାଙ୍କର ବହୁତ ଫେଭରେଟ୍। ଦହି ଦେଇ ସାରିଲା ପରେ ଏଇଠି ମୁଁ ଦେଖ ଧୂପ ଦୀପ ଦେଇଦେଲି। ଚଉଁରାରେ ବି ଟିକେ ପୂଜା କରିଦେଲି। ଏଇଠି ମା ମା ମଙ୍ଗଳ ମା ଲକ୍ଷ୍ମୀଙ୍କର ଟିକେ ପୂଜା କରିଦେଲି ଆଉ ଦର୍ଶନ ମାଆଙ୍କର ନେଇଗଲି। ସବୁ ପୂଜାପୂଜି ସରିଲା। ଦେଖନ୍ତୁ, ମୁଁ ଦୀପ ଯାକ ଆଣିଥିଲି ଅନଲାଇନ୍ରୁ। ବହୁତ ବଢ଼ିଆ, ମେସୋରେ ବହୁତ ବଢ଼ିଆ ପ୍ରଡ଼କ୍ଟ ମିଳେ। ଏବେ ରୋଷେଇ ଘରକୁ ପଳେଇ ଆସିଲି ମୋ ରୋଷେଇ ଘରେ କରିବା ପାଇଁ। ଦେଖନ୍ତୁ, ଏଠି ଆଜି ଚିତଉ ହେବ। ଆଜି ଆମର ମା ଲକ୍ଷ୍ମୀଙ୍କ ପାଇଁ ଚିତଉ ଟିକେ ଆଉ ଚକୁଳି ଆଉ ବହୁତ କିଛି ଆଜି ବନିବ। ଦେଖନ୍ତୁ, ଆଗକୁ ଭିଡ଼ିଓ ୱାଚ୍ କରନ୍ତୁ, ନିହାତି ଭାବରେ ଜାଣିପାରିବେ କ'ଣ କ'ଣ ବନୁଛି। ମୁଁ ଏଠି ଟିକେ ଷ୍ଟାଇଲ୍ ମାରି ଦେଉଛି, ରୋଷେଇ କରୁଛି। ହେଲେ ଆପଣମାନଙ୍କୁ ଏଇଠି ମୁଁ ଆମ୍ବିଳା ବସେଇଛି। ଗୁରୁବାରରେ ସ୍ପେଶାଲ୍ ଆମ୍ବିଳା ହିଁ ହୋଇଥାଏ, ଯାହାକୁ କନ୍ଧମୂଳ, ମୂଳା ଆଉ ବୋଇତାଳୁ, ବାଇଗଣ, ଭେଣ୍ଡି ଏସବୁ ପଡ଼ିକିରି ଗୋଟେ ଖଟା ଆମ୍ବିଳା ହେଇଥାଏ। ଏଇଠି ଦେଖନ୍ତୁ, ପୁଳି ପାଇଁ ମୁଁ ତା'ର ସବୁ ବେଟରକୁ ରେଡ଼ି କରିଦେଇଥିଲି। ପୁଳି ଏଇଠି ବନେଇ ଦେଇଥିଲି ଆଉ ଚକୁଳି ବନେଇ ଦେଇଥିଲି। ପୁଳି ସବୁ ପ୍ରଥମେ ଠାକୁରଙ୍କ ପାଇଁ ହିଁ ମୁଁ ରେଡ଼ି କରିଦେଇଥିଲି। ପୁଳି, ଚକୁଳି ଆଉ ଯାହା ଯାହା ସବୁ ଦରକାର। ତୃତୀୟ ପାଳିରେ ଆମର ପୁଳି ଚକୁଳି ହୁଏ। କାହାର କାହାର କ'ଣ କ'ଣ ହୁଏ ତୃତୀୟ ପାଳିରେ ପୂଜା, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏବେ ଦେଖନ୍ତୁ, ମହାପ୍ରଭୁଙ୍କୁ ନେଇକିରି ଆମେ ଦେଇଦେବା। ମହାପ୍ରଭୁଙ୍କୁ ପ୍ରସାଦ ଭାବରେ ସବୁ ପିଠାକୁ ଲଗେଇଦେବା। ଏବେ ସବୁ ପରିବା କାଟୁଛି ତରକାରୀ ପାଇଁ। ଯେଉଁଟା ଯେଉଁଟା ହେଇଯାଉଛି, ସେଇଟା ମୁଁ ନେଇକିରି ପ୍ରଥମେ ଠାକୁରଙ୍କ ପାଖରେ ଦେଇଦେଉଛି। ଯାହାତୁ ବହୁତ କିଛି ବନିବାର ଅଛି ନା। ଏବେ ତରକାରୀ ହେବ, ଭାତ ହେଇଯାଇଛି, ପଲଉ ଭାତ ହେଇଛି ଅଛି ତାକୁ। ଏଠି ପଲଉ ହେଇଛି, ଏଠି ଡାଲି ଟିକେ ବନେଇ ଦେଇଛି ଆଉ ଏଠି ଖଟା ଆମ୍ବିଳା ଟିକେ ହେଇଯାଇଛି ଆଉ ଏଠି ତରକାରୀ, ମିକ୍ସ ତରକାରୀ, ସବୁ ପରିବା ପଡ଼ିକିରି, ଏଠି ଶାଗ ଭଜା, ସବୁ ଭଲ ଭାବରେ ହେଇଯାଇଛି। ମୋର ଏବେ ରୋଷେଇ ସରିଲା। ଏବେ ମହାପ୍ରଭୁଙ୍କ ପାଇଁ ଖାଇବା ବାଢ଼ିବା, ଅନ୍ନ ପ୍ରସାଦ ଦେବା ଅନ୍ନକୁ। ମୁଁ ଏଠି ସବୁ ଗିନାରେ ମୋର ମହାପ୍ରଭୁଙ୍କ ପ୍ଲେଟ୍ରେ ସବୁ ଦେଇଦେଉଛି ସମାନ ଭାବରେ। ମହାପ୍ରଭୁଙ୍କୁ ଭାତ, ଡାଲି, ତରକାରୀ, ଆମ୍ବିଳା, ଯାହା ଯାହା ହେଇଥିଲା ସବୁ ଦେଇଦେଉଛି। ଶାଗ ଭଜା ସବୁ ନେଇକିରି ମାଆଙ୍କ ପାଖରେ ଏବେ ସବୁ ପ୍ରସାଦ ଲଗେଇଦେବା। ମହାପ୍ରଭୁଙ୍କ ପାଖରେ ପ୍ରସାଦ ହେଇସାରିଲା ପରେ ମୋର ସବୁ ଝୋଟି ମୁଁ କେମିତି ଦେଇଥିଲି ଦେଖନ୍ତୁ। ପୁରା ଷ୍ଟାର୍ଟିଂରୁ ମୁଁ କେମିତି ଦେଇକି ଦେଖନ୍ତୁ। ମହାଲକ୍ଷ୍ମୀ ଆସୁଛନ୍ତି, ବିଜେ କରିକିରି ଆସୁଛନ୍ତି। ମୋ ଘରକୁ ହେଲେ ମହାଲକ୍ଷ୍ମୀ ଆସନ୍ତି କି, କାସ୍। ଦେଖନ୍ତୁ, ପୂଜା ପୂଜି ଚାଲିଲା। ଏବେ ଦେଖନ୍ତୁ, ମୁଁ ଏବେ ଝୁଣା ଫୁଣା ଦେଇ ଦେଉଛି। ଅନ୍ନପ୍ରସାଦ ସରିଲା, ଅନ୍ନର ବି ଏବେ ଭୋଗ ଚାଲିଛି। ଝୁଣା, ଧୂପ, ଦୀପ ଦେଇକିରି ମହାପ୍ରଭୁ ପ୍ରସାଦ କରିଥିଲେ। ଏବେ ପିଲାମାନେ ସବୁ ଖାଇବେ। ଆୟୁକୁ ମୁଁ ଖୁଆଇ ଦେଉଛି। ଏଠି ଲିପୁ ବି ଖାଉଛନ୍ତି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ବାଏ ବାଏ, ରାଧେ ରାଧେ।